ଆଜି ଆମେ ଅଟାରେ ଗୋଟେ ନୂଆ ଜଳଖିଆ ତିଆରି କରିବା। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ପିଲାମାନେ ଖାଇବାକୁ ବହୁତ ଖୁସି ହେଇଥାନ୍ତି। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ଜାଗାରେ କଟା ପିଆଜ, କଟା କ୍ୟାପ୍ସିକମ୍, କଟା ଗାଜର ଆଉ କିଛି ଆଳୁ କାଟିକି ସବୁ ଗୁଡ଼ାକ ନେଇଯିବା। ହାଫ୍ ଚାମଚ ଲୁଣ ଦେଇକି ତାକୁ ଗୋଳେଇ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିବା। ଏବେ ଏପଟେ ଆମେ କ'ଣ କରିବା ନା, ଗୋଟେ ଜାଗାରେ ଅଟା ମାପିକି ନେବା ଆମେ 2 ବାଉଲ୍। ସେଥିରେ ଟିକେ ଦେଇଦେବା ଜୁଆଣି ହାଫ୍ ଚାମଚ। ଏବେ ସେଥିରେ ଦେଇଦେବା ଆମେ ହାଫ୍ ଚାମଚ ଲୁଣ ଆଉ ଆକୁ ପାଣି ଦେଇକି ଆମେ ଯେମିତି ଅଟାଟା ଚକଟୁଛେ, ସେଇଭଳିଆ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଅଟାଟାକୁ ପୁରା ସ୍ମୁଥ୍ କରିକି ଚକଟି ନେଇଛି। ଏଥିରେ ଆମେ 2 ଚାମଚ ତେଲ ଦେବା। ତେଲ ଦେଇକି ତାକୁ ଘୋଡ଼େଇ ନେବା। 10 ମିନିଟ୍ ପାଇଁ ଆକୁ ବି ଘୋଡ଼େଇ ନେବା। ଏବେ ଆମେ ଯେଉଁ ଷ୍ଟଫିଂ ପାଇଁ ସବୁ କାଟିକି ରଖିଥିଲେ, ଏବେ ତାକୁ ଚାଲ ଦେଖିବା। ଦେଖ, ଏଥିରେ ମୁଁ ଲୁଣ ଯେହେତୁ ଗୋଳେଇ ଦେଇଥିଲି, ଏବେ ପାଣି ଏଥିରୁ ସବୁ ବାହାରି ପଡ଼ିଛି। ଆମେ ଭଲରେ ଚିପୁଡ଼ିକି ତା ପାଣି ଗୁଡ଼ାକ ବାହାର କରିନେବା। ଏମିତି ଶୁଖିଲା ଶୁଖିଲା କରିକି ଭଲରେ ଚିପୁଡ଼ିକି ସବୁ ଗୁଡ଼ିକ ଆମେ ନେଇଯିବା। ଏବେ ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲରେ ମିଶାଇ ନେବା। ଯଦି ମ୍ୟାଗି ମସଲା ଥିବ, ହାଫ୍ ଚାମଚ ପକାଇ ପାରିବେ। ଏବେ ଆମେ ଅଟାକୁ ଗୁଳା କରିନେବା। ଦେଖ, ଏଇ ସାଇଜ୍ର ଗୁଳା କରିକି ନେବା। ଏବେ ତାକୁ ଆମେ ରୁଟି ଭଳିଆ ବେଲି ନେବା। ଗୋଲ କରିକି ବେଲିବା, ବେଶୀ ପତଳା କରିବେନି, ଏଇ ଲେବୁଲରେ ରଖିବେ। ଏବେ ସେଥିରେ ଆମେ ଦେବା ପୁର। ଯେଉଁ ଷ୍ଟଫିଂ କରିକି ରଖିଥିଲେ, ତାକୁ ଦେଇଦେବା। ଚାରି ସାଇଡ଼୍ ଦେବାନି, ମଝିରେ ସବୁଆଡ଼େ ଦେଇଦେବା। ଏବେ ଚାରି ସାଇଡ଼୍ରେ ଟିକେ ପାଣି ଲଗାଇଦେବା। ତାପରେ ଆମେ ତାକୁ ସାଇଜ୍ରେ ଏମିତି ଫୋଲ୍ଡ କରିନେବା। ଆସ୍ତେ ଆସ୍ତେ ଟାଇଟ୍ କରି କରିକା ଏମିତି ଗୁଡ଼େଇକି ଫୋଲ୍ଡ କରିଦେବା। ଏବେ ଏଇଟା ହେଇଗଲା, ଦେଖନ୍ତୁ। ଏବେ ଦୁଇ ସାଇଡ଼୍କି ଚାପିଦେବା ଆଉ ଛୁରୀରେ କାଟି ନେବା, ଯେମିତି ପୁରଟା ବାହାରି ନଯାଏ। ଏଇଟା ଏବେ ରେଡ଼ି ହେଇଗଲା। ଏଇଭଳି ଭାବରେ ଆମେ ସବୁ ଗୁଡ଼ାକ କରିନେବା। ଦେଖନ୍ତୁ, ମୁଁ ଏଠି ଚାରିଟା ହେଇଗଲା ମୋର, ମୁଁ କରିଛି। ଏପଟେ ମୁଁ ଗ୍ୟାସ୍ରେ ପାଣି ବସେଇ ଦେଇଥିଲି ଆଉ ପାଣି ବସେଇକି ଏମିତି ଗୋଟେ ଜାଗାରେ ଆମେ ତାକୁ ଷ୍ଟିମ୍ କରିବା। ଟିକେ ତେଲ ଲଗାଇଦେବା। ଏବେ ସେଇଟା ତା ଉପରେ ଥୋଇକି ଆମେ ଏଗୁଡ଼ିକୁ ଷ୍ଟିମ୍ କରିନେବା। 10 ମିନିଟ୍ ଆମେ ଷ୍ଟିମ୍ କରିବା। ଏଥିରେ ଟିକେ ତେଲ ମାରିକି ଆମେ ଷ୍ଟିମ୍ କରିବା, ନହେଲେ ଏଇଟା ଲାଗିଯିବ। ଚାରି ସାଇଡ଼୍ରେ ଟିକେ ତେଲ ଲଗାଇଦେବା। ବ୍ରସ୍ ସାହାଯ୍ୟରେ ତାକୁ ମାରିକି ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଆମର ହେଇଯାଇଛି। 10 ମିନିଟ୍ରେ ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଛୁରୀ ସାହାଯ୍ୟରେ ଏମିତି ପିସ୍ ପିସ୍ କରିକି କାଟି ନେବା। ଏବେ ଆମେ କ'ଣ କରିବା ନା, ଗୋଟେ ଜାଗାରେ 2 ଚାମଚ ଅଟା ନେବା। ସେଥିରେ କିଛି ପାଣି ଦେଇକି ଗୋଟେ ଗୋଳଣି ପ୍ରସ୍ତୁତ କରିବା। ପୁରା ପତଳା ବାଲା ଗୋଟେ ଗୋଳଣି କରିବା ଏମିତି। ଦେଖ, ଏବେ ଏଇଥିରେ ଆମେ ସେସବୁକୁ ଯେଉଁ କାଟିକି ରଖିଥିବା, ତାକୁ ଆମେ ପକାଇବା। ୟା ଦେହରେ ବୁଡ଼େଇକି ଆମେ ଫ୍ରାଏ କରିବା। ଏଇ ରେସିପିଟା ବହୁତ ହେଲ୍ଦି ଆଉ ଟେଷ୍ଟି। ଛୋଟ ପିଲାମାନେ ଖୁସି ଖୁସିରେ ଖାଇଦେବେ। ମୁଁ ଏପଟେ ତେଲ ଗରମ କରିନେଇଥିଲି। ଏବେ ସବୁ ଫ୍ରାଏ କରିନେବି। ଏବେ ଏପଟ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆରପଟ ସାଇଡ଼୍ ଲେଉଟେଇ ନେବା। ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଏମିତି ଗୋଲ୍ଡେନ୍ କଲର୍ ଯାଏଁ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ଏବେ କାଢ଼ି ନେବି ମୁଁ। ଏମିତି ସବୁ ଗୁଡ଼ାକ ଆମେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏଠି ଫ୍ରାଏ କରିକି ନେଇଯାଇଛି। ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।